ସରକାରଙ୍କର ଗୋଟେ ନିର୍ଦ୍ଦିଷ୍ଟ ନିୟମ ଅଛି, ଧାରା ଅଛି, ଏବଂ ଏମିତି ବର୍ଷେ ଛଅ ମାସ ସବୁ ଡେରି ହେଇଯାଏ ବଦଳିରେ, କିନ୍ତୁ ନିର୍ଦ୍ଦିଷ୍ଟ ସମୟ ପରେ, କାରଣ ଏଗୁଡ଼ା ବହୁ ଭାବି ଚିନ୍ତିକରି ଏଇ ଅର୍ଡ଼ର ଗୁଡ଼ିକ ଦିଆଯାଉଥିଲା, ଯେ କେତେ ବର୍ଷ ପର୍ଯ୍ୟନ୍ତ ତୁମେ ଗୋଟିଏ ସ୍ଥାନରେ ରହିପାରିବ, କେତେ ବର୍ଷ ପର୍ଯ୍ୟନ୍ତ ଗୋଟିଏ ଜିଲ୍ଲାରେ ରହିବ, ଏସବୁ ଥିଲା। ବର୍ତ୍ତମାନ ସବୁ ତ ଭାଙ୍ଗି ଦିଆଗଲାଣି, ଜଣେ ଜଣେ 8 ବର୍ଷ 10 ବର୍ଷ, ଆମ ପାଖରେ ଯାହା ଖବର ମିଳୁଛି, ଯେଉଁ ନଗର ଉନ୍ନୟନ ବିଭାଗର ଯିଏ ଅଛନ୍ତି ସେ ବହୁତ ଦିନ ହେଲା ଗୋଟେ ଜାଗାରେ ରହିଛନ୍ତି। ଆ ପଛରେ ନିଶ୍ଚିତ ଭାବରେ ଗୋଟେ କାହାର ଗୋଟେ କିଛି ହାତ ଥିବ ବା କାହାର କିଛି ଗୋଟେ ଉଦ୍ଦେଶ୍ୟ ଥିବ, ଏଥିରେ କେହି ଭାବିବାର ନାହିଁ। କିଏ ଶୁଣୁଛନ୍ତି କି ବିଧାୟକମାନଙ୍କ କଥା ବୋଧେ ଭିଡ଼ିଓ ବ୍ଲକ ଭିଡ଼ିଓ ବ୍ୟତୀତ ତଳେ ଶୁଣୁଛନ୍ତି, କାରଣ ଭାଗବଣ୍ଟାରେ ସେମାନଙ୍କ ଭିତରେ କାମ ଚାଲିଛି। ଇଏ ତ ସରକାରଙ୍କର ପିସି କାରବାରରେ ପିସି ସରକାର ଇଏ ସେତେ ଚାଲିଛି, ଆଉ କିଏ ଶୁଣନ୍ତି କି ତାଙ୍କ କଥା? ତାଙ୍କ କଥା ସବୁ କଲେକ୍ଟର କଲେକ୍ଟର ଶୁଣନ୍ତି ନାହିଁ, ମୁଁ ନିଶ୍ଚିତ ଭାବରେ କହିପାରିବି। ଏ କଥା ଯେହେତୁ ରାଜ୍ୟ ସାରା ଗୋଟେ ସ୍ଥାଣୁତା ଦେଖାଦେଇଛି, ସରକାରୀ ବ୍ୟବସ୍ଥାର ସ୍ଥାଣୁତା ଦେଖାଦେଇଛି, ଏବଂ କ୍ୟାବିନେଟ୍ର ବସିବା ନାହିଁ, କ୍ୟାବିନେଟ୍ 2 ମିନିଟ୍ 5 ମିନିଟ୍ରେ, ମୋର କ୍ୟାବିନେଟ୍ର ଅଭିଜ୍ଞତା ଅଛି, କ୍ୟାବିନେଟ୍ ମିନିଟିଏ 2 ମିନିଟ୍ 4 ମିନିଟ୍ ପରେ କ୍ୟାବିନେଟ୍ ବନ୍ଦ ହୋଇଯାଉଛି। ଯେଉଁଠି କ୍ୟାବିନେଟ୍ ଚାଲେ ନାହିଁ, କ୍ୟାବିନେଟ୍ ମନ୍ତ୍ରୀଙ୍କର ଗୁରୁତ୍ୱ ନାହିଁ, ସେଠି କେମିତି କ'ଣ ଚାଲିବ? ଆଉ ସେଠି ନ୍ୟାଚୁରାଲି ସବୁ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକିରି ଇଏ ପର୍ଯ୍ୟନ୍ତ ସମସ୍ତେ କର୍ମଚାରୀ ମୁଖା ହୋଇଯାଇଛନ୍ତି, ଏବଂ ଜଣେ ଜଣେ କର୍ମଚାରୀଙ୍କର ପ୍ରଭାବ ଖୁବ୍ ବଢ଼ିଯାଇଛି, ଏପରିକି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଅଧିକ ବି ହୋଇଯାଉଛି କର୍ମଚାରୀଙ୍କ ଇଏ। ଏ କଥା ମଧ୍ୟ ଆମେ ଦେଖିବାକୁ ପାଉଛୁ, ଦେଖୁଛୁ ମଧ୍ୟ।